ବାପା ଏବେ କ'ଣ କରୁଛନ୍ତି? ବାବା is no ମୋର। କେବେ? କୋଭିଡ଼ରେ ଚାଲିଗଲେ। ସାନ ଭାଇ ଏବେ କ'ଣ କରୁଛନ୍ତି? ସାନ ଭାଇ ବି ନାହାନ୍ତି, ଚାଲିଗଲେ ସେ। ସେ କେମିତି ଗଲେ? ସେ ଆନିମିଆରେ, sickle cell anemia is a very bad disease, ଯେଉଁଟାକି ଆମର ହିମୋଗ୍ଲୋବିନ୍ ବହୁତ ଜଲ୍ଦି ରାପିଡ଼ଲି ଡିକ୍ରିଜ୍ ହୁଏ ଆଉ ସେଇଥିରେ ସେ ଚାଲିଗଲେ। ସେ ଭରଣା ଆଉ କେହି କରିପାରିବେନି। ଭାଇ ପାଇଁ କେବେ ଗୀତ ଗାଇଛନ୍ତି ନା ଗାଇନାହାନ୍ତି? ମାନେ ଭାଇ ପାଇଁ ବି ଆପଣ ମାନେ ଗାଇଛନ୍ତି ଗୀତ? ମୁଁ ବାପା ମାଆଙ୍କ ଗୀତ ଶୁଣିଛି, ଧୋକା ଗୀତ ଶୁଣିଛି। କେବେ ଭାଇଙ୍କୁ ନେଇକି? I avoid. କେତେ ବଡ଼ ହେଇଥିଲେ ସେ? 22 ଇୟର୍ସ। 22 ବର୍ଷ। କ'ଣ ଡାକନ୍ତି ଆପଣଙ୍କୁ? ଭାଇ ହିଁ ଡାକେ ମୋତେ। ଆପଣ କ'ଣ ଡାକନ୍ତି? ଭାଇ। ଖାଲି ସେଇଟା ଟେନସନ୍ ନୁହଁ, ମୋ ମାଆଙ୍କର ଦେହ 24 ଘଣ୍ଟା ଖରାପ ରହୁଛି ସେ। ଝିଅର ଠିକଣା ଆପଣ ଜାଣିଛନ୍ତି ତ? That is my big problem, କି ମୋ ଝିଅକୁ କିଛି ନ ହଉ, ଦୁନିଆ ଉଲ୍ଟା ପଲ୍ଟା ହେଇଯାଉ, ମୋ ଝିଅକୁ କିଛି ହେବାକୁ ଦେବି ନାହିଁ। ଯେ ଯେଉଁଦିନ ଯାଏ ମୋର ଗୀତ ଆସୁଥିବ, ଯେଉଁଦିନ ଯାଏ ଗୀତ ବାଜୁଥିବ, ବୋଧେ ହୁଏ ମୁଁ ବିବାଦରେ ରହୁଥିବି। ପତ୍ନୀଙ୍କ ଝଗଡ଼ାକୁ ନେଇ ସବୁ ଗଣମାଧ୍ୟମରେ ଖବର ବାଜୁଛି, ଆପଣ ଶୁଣିନାହାନ୍ତି? ଆପଣଙ୍କୁ ତ ଏବେ ଦିଶିଲା ସବୁ। ପୁରୁଷମାନଙ୍କର ଗୋଟେ ପ୍ରୋବ୍ଲେମ୍ ଇୟା, ଆମକୁ ମେଲ୍ସ ମାନଙ୍କର ଯାହା ମୁଁ ବି male। ହଁ, ଆପଣ ସମସ୍ତଙ୍କର ଇୟା ପ୍ରୋବ୍ଲେମ୍ ରହୁଛି ଆଜିକା ଡେଟ୍ରେ ଯେ ଆମେ କିଛି ବି କହିଲେ ସେଟା ଖରାପ ୱେକୁ ନିଆଯାଉଛି। So better to stay quiet. Silent is the best answer to every question. ମୁଁ ଯଦି ମାରୁଥିଲି, ପିଟୁଥିଲି, ଏଭିଡେନ୍ସ କାହିଁ? ଏସବୁ ଜିନିଷ ମୁଁ ଯେତେବେଳେ ଶୁଣିଲି ଆଉ ସକ୍। ମୋତେ ଯିଏ ବି ଆସିକି ହାଣି ବି ଦେଇପାରନ୍ତେ, ହାଣି ବି ଦେଇପାରିଥାନ୍ତେ। ଆପଣଙ୍କ ଫେସ୍ ଆଗରେ ଗରମ ରକ୍ତର ଜୋଶ ଶୀତଳ ପଡ଼ିଗଲା? ନାଇଁ, ମୁଁ ସତ୍ୟ ତ୍ୟାଗ। ସେମାନେ ମୋତେ ବୁଝିଲେ ହ୍ୟୁମାନ୍ ବି ଆଟଲିଷ୍ଟ ଏଇଟା କରିନଥିବେ। ବିଶ୍ୱାସ ପାଇଁ ଆଜି ମୁଁ ଜୀବିତ। ବାଥରୁମ୍ ଭିତରକୁ ଡାକିଦେଲେ? ତାଙ୍କର ଟିଆର୍ପି ପାଇଁ ସେମାନେ କଲେ। ପୁରା ଗୋଲଗାଲ ଚେହେରା, ପୁରା ଗାଲ ପୁଚକା ପୁଚକା ଗାଲ, ଷ୍ଟେଜ୍ ଉପରକୁ ଉଠିଗଲେ ସେ ରେଡ୍ କଲର୍ ଟି ସାର୍ଟ ସହିତ ଆଉ ପୁରା ଜଳିଯାଏ ଷ୍ଟେଜ୍। ହ୍ୟୁମାନ ସାଗର ଟିକେ ଦୁର୍ବଳ ହେଇଯାଇନାହାନ୍ତି? ହଁ, ଡେଫିନେଟଲି ହେଇଛି। ଭଲ ପାଇକି ବାହା ହେଲେ, ସେଇ ସମୟରେ ଜଜମେଣ୍ଟ କରିପାରିଲେନି ଯେ ବାହାଘର ପରେ ଭଲ ପାଇବାର ଜଜମେଣ୍ଟ ନଥାଏ। ଭେରି କନଫିଡେଣ୍ଟ ଥିଲା। Of course. କିନ୍ତୁ ଆପଣଙ୍କ ନାଁରେ ତ ଅଭିଯୋଗ ଆସିଲା, ଆପଣ ଅଲଗା ମାନେ ଝିଅଙ୍କୁ ପ୍ରେମ କରୁଛନ୍ତି ବୋଲି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବାନ୍ସ। କାହାକୁ ଭଲ ପାଇବାଟା କ'ଣ ମାନେ ବ୍ୟାଡ୍ ରେକର୍ଡ କି? ନାଇଁ ନାଇଁ, ହ୍ୟୁମାନ ସାଗରଙ୍କର ଦେହ ଖରାପ ଆଉ ଆପଣଙ୍କ ପତ୍ନୀଙ୍କର ବାଇଟ୍ ଶୁଣିଲା ପରେ ଯେ ଅତ୍ୟଧିକ ଆପଣ ନିଶା ସେବନ କରନ୍ତି, ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଗଣ୍ଡି। ଆପଣଙ୍କର ଚିନ୍ତା ମାନେ ଏଇଥିରୁ ହିଁ ଜଣାପଡ଼ୁଛି ଆପଣ ଇଗୋ, ଆପଣ ଅହଙ୍କାରୀ, ଆପଣ ଗର୍ବୀ। No, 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 କେବେ ନୁହଁ ଆଜ୍ଞା। ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ପୁରା ରୋକଠୋକ ମନା କରିଦେଇଥିଲେ। ସବୁ ଷ୍ଟେଜରେ ଭାଇରାଲ ହଉଛି, କାହିଁ? ୱାଇ ୱାଇ କ'ଣ ଥାନାକୁ ଅସୁବିଧା? କଥା ଗଲା। 5ଟା 6ଟା ଗୀତ ଗାଉଛି, ଗଣି ଦିଅନ୍ତୁ ଆପଣ, 10 ବର୍ଷ ହେଲା। ଏତେ ଗୀତ ଗାଇବା ପରେ ଆପଣ ଶସ୍ତା ହେଇଯାଇନାହାନ୍ତି?